ଯେତେବେଳେ ଆମେ ଏରୋପ୍ଲେନ୍ ଉପରେ ବସୁଛୁ ତ ପାଇଲଟ ଉପରେ ବିଶ୍ୱାସ ରଖୁଛୁ, ଯେତେବେଳେ ଆମେ ବସ୍ରେ ବସୁଛୁ ତ ଡ୍ରାଇଭର ଉପରେ ବିଶ୍ୱାସ ରଖୁଛୁ, ଯେତେବେଳେ ଆମେ ଖାଇବା ପାଇଁ ରେଷ୍ଟୁରାଣ୍ଟ ବି ଯାଉଛୁ ତ ଆମେ ସେଫ୍ ଉପରେ ବିଶ୍ୱାସ ରଖୁଛୁ। ତ ମୋ କହିବାର କଥା ଆମ ଜୀବନରେ ଯେକୌଣସି ଜାଗାକୁ ବି ଆମେ ଯାଉ ସେଠି ଆମେ ବିଶ୍ୱାସ ରଖୁଛୁ। ତାହେଲେ ଯେତେବେଳେ ଆମ ଜୀବନରେ କୌଣସି ଅପରଚ୍ୟୁନିଟି ଆସୁଛି ତ ଆମେ କ'ଣ ପାଇଁ କହୁଛୁ ଆଇ କ୍ୟାନ୍ ନଟ୍ ଡୁ ମୁଁ ପାରିବିନି। କେବଳ ନିଜ ଉପରେ ଥରେ ବିଶ୍ୱାସ ରଖିକି ତ ଦେଖ। ଯେଉଁ ଲୋକ ନିଜ ଉପରେ ବିଶ୍ୱାସ କରେନି ସେ ଜୀବନରେ କିଛି ବି କରିପାରେନି। ସେ ସମସ୍ତଙ୍କୁ ଏଇଆ ହିଁ କହେ ମୋ ଭାଗ୍ୟ ହିଁ ଖରାପ, ଭଗବାନ ମୋତେ ଗୋଟେ ଖରାପ ଘରେ ଜନ୍ମ ଦେଲେ, ଭଗବାନ ମୋତେ କାହିଁ ଗରିବ ହିଁ ଜନ୍ମ ଦେଲେ। ସେ କେବେ ବି ନିଜ ଭୁଲକୁ ସ୍ୱୀକାର କରେନି କି ଯେତେବେଳେ ତା ପାଖକୁ ଅପରଚ୍ୟୁନିଟି ଆସିଥିଲା ସେ ନଜରଅନ୍ଦାଜ କରିଥିଲା। ବୁଝିପାରୁଛ ତ ସାଙ୍ଗମାନେ? ତ ମୋ କହିବାର ଉଦ୍ଦେଶ୍ୟ ତୁମ ପାଖକୁ ଯେଉଁ ବି ଅପରଚ୍ୟୁନିଟି ଆସୁଛି ତାକୁ ହାତ ଛଡ଼ା କରନି। ମାର୍କେଟରେ ବହୁତ ସାରା ଅପରଚ୍ୟୁନିଟି ଅଛି, ବୁଝ, ଶିଖ ଆଉ ଅପରଚ୍ୟୁନିଟିକୁ ଫାଇଦା ଉଠାଅ ଆଉ ଡିସିସନ୍ ନିଅ, ଆଗକୁ ବଢ଼। ମୋ ତରଫରୁ ଅଲ୍ ଦି ବେଷ୍ଟ।